ଧର୍ମ ଏବଂ ସଂସ୍କୃତିର ଦେଶ ଆମର ଏ ଭାରତ। ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରତି କାମ ପାଇଁ କିଛି ନା କିଛି ନିୟମ ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ସନ୍ଧ୍ୟା ସମୟରେ କିଛି କାମ ରହିଛି ଯାହାକୁ କରିବା ଅନୁଚିତ। ଏହା କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ବଢ଼ିଥାଏ। ଏମିତି ଅନେକ କାମ ରହିଛି ଯାହାକୁ ଆମେ ଅଜାଣତରେ କରିଦେଇଥାଉ, ଯାହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। କୁହାଯାଏ ନିୟମକୁ ମାନି କାମ କଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସେହିପରି କିଛି କାମ ରହିଛି ଯାହାକୁ ସନ୍ଧ୍ୟା ସମୟରେ କରିବା ଅଶୁଭ ବୋଲି ମନାଯାଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ କାମ ସନ୍ଧ୍ୟା ସମୟରେ କରିବା ନାହିଁ। ସନ୍ଧ୍ୟା କାଳରେ ପୂଜା ଠିକ୍ ସମୟରେ କରିବା ଉଚିତ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ 1 ଘଣ୍ଟା ମଧ୍ୟରେ ପୂଜା କରିବା ଉଚିତ। ସନ୍ଧ୍ୟା ପୂଜା ବିଳମ୍ବ କରିବା ଅନୁଚିତ। ଏପରି କରିବା ଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ରାତିରେ ଫୁଲ ଛିଣ୍ଡାଇବା ଅଶୁଭ ମନାଯାଇଥାଏ। ରାତିରେ ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ ଦୀପ ଲଗାଇବା ପରିବାରର ଶାନ୍ତି ବିଜୟୀ ହୋଇଥାଏ। ଚଉରାରେ ପୂଜା ପାଉଥିବା ମା ବୃନ୍ଦାବତୀକୁ ସକାଳ ସମୟରେ ଜଳଦାନ କରାଯାଏ। ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଜଳଦାନ କରାଯାଇ ନଥାଏ କି ତୁଳସୀ ପତ୍ର ଛିଣ୍ଡା ଯାଇ ନଥାଏ। ନିୟମ ନ ମାନିଲେ ମା ଲକ୍ଷ୍ମୀ କୋପ କରୁଥିବାର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଝାଡ଼ୁ କରିବା ମଧ୍ୟ ଅନୁଚିତ। ଏହାଦ୍ୱାରା ମଇଳା ସହ ଘରର ସୁଖ ଶାନ୍ତି ବି ବାହାରକୁ ଚାଲିଯାଏ। ଏଣୁ ସବୁବେଳେ ସନ୍ଧ୍ୟା ପୂର୍ବରୁ ଘର ଝାଡ଼ୁ କରିବା ଉଚିତ। ଯେଉଁ ଘରେ ଲୋକମାନେ ସନ୍ଧ୍ୟାବେଳେ ଶୋଇଯାଇଥାନ୍ତି ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏଣୁ ସନ୍ଧ୍ୟାବେଳେ କେବେ ଘରେ ଶୁଅନ୍ତୁ ନାହିଁ। ଏହିସବୁ ନିୟମ ମାନିଲେ ଆପଣଙ୍କର ଏବଂ ଆପଣଙ୍କର ପରିବାରର ବହୁତ ମଙ୍ଗଳ ହେବ।